କେମିତି ଅଛ ସମସ୍ତେ? ଭଲ ଅଛ ତ? ଘର ସବୁ ଠିକ ଚାଲିଛି? ପିଲାମାନେ ଖାନା ପିନା ଠିକ ହଉଛି ସମସ୍ତଙ୍କ? ଆଚ୍ଛା ପିଲାମାନେ, ଗତ ପିରିୟଡ଼ରେ ଆମେ ବିଭିନ୍ନ ଖାଦ୍ୟ ପଦାର୍ଥ ବିଷୟରେ ଆଲୋଚନା କରିଥିଲେ। ସେ ଖାଦ୍ୟ ପଦାର୍ଥ ଗୁଡ଼ିକ କିପରି ଆମ ପାଇଁ ଆବଶ୍ୟକ ଏବଂ କେଉଁ କେଉଁ ଖାଦ୍ୟ ଗୁଡ଼ିକରୁ ଆମେ କିପରି ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଇଥାଉ ତାହା ମଧ୍ୟ ଆମେ ଜାଣିଥିଲେ, ଏବଂ ଖାଦ୍ୟ ସାର ଗୁଡ଼ିକ ଆମ ଶରୀର ପାଇଁ କେତେ ଆବଶ୍ୟକ ଏବଂ ଏଥିପାଇଁ ଆମେ କାହିଁକି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ତାହା ମଧ୍ୟ ଆମେ ଜାଣିଥିଲେ। ତା ସହିତ ଆମେ ସୁଷମ ଖାଦ୍ୟ ବିଷୟରେ ମଧ୍ୟ ପଢ଼ିଥିଲେ, ଯାହା ଆମେ ନିୟମିତ ଭାବରେ ଖାଇବା ଉଚିତ ଏବଂ ଖାଦ୍ୟର ସନ୍ତୁଳନ ରଖି ଆମେ ଖାଦ୍ୟକୁ ଖାଇବା ଉଚିତ। ତ ପିଲାମାନେ, ଆଜି ଆମେ ତୁମ ପାଇଁ ଏକ ବିଶେଷ ଅଧ୍ୟାୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ତା ଉପରେ ଆଲୋଚନା କରିବା। ପାଠଟିକୁ ଯିବା ପୂର୍ବରୁ ଚାଲ ତୁମ ପାଇଁ ଗୋଟେ ଫଟୋ ଟିକେ ମସ୍ତ ଦେଖିବା, ତାପରେ ତମେ କହିବ ସେ ଫଟୋଟି ଦେଖି କଣ ଦେଖୁଛ। ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ, କଣ ଦେଖାଯାଉଛି? ବଢିଆ ଖାନା ଥୁଆ ହେଇଛି, ଗରମ ଗରମ, ଦେଖିଲେ ଏହାକୁ ଖାଇବାକୁ ଇଚ୍ଛା ଲାଗୁଛି ନା ପିଲେ? ଏପରି ଖାଦ୍ୟ ଆମେ ଖାଇବା ପାଇଁ ନିରାପଦ ମଧ୍ୟ, କାହିଁକି ନା ଏଥିରେ କିଛି ମଇଳା ଦେଖାଯାଉ ନାହିଁ କି କୌଣସି ପ୍ରକାର ରୋଗ ଜୀବାଣୁ ଥିବାର ସମ୍ଭାବନା ମଧ୍ୟ ନାହିଁ, କାରଣ ଏଥିରେ ମାଛି ଫାଛି କିଛି ବୁଲୁନାହାନ୍ତି। ଚାଲ ଏବେ ଆମେ ଆଉ ଏକ ଚିତ୍ରକୁ ଦେଖିବା, ଚିତ୍ର ନମ୍ବର 2କୁ ଦେଖ। ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ, କଣ ଦେଖାଯାଉଛି ନା ଏଠାରେ ଖାଦ୍ୟ ଉପରେ ମାଛି ଗୁଡା ସବୁ ଗୁଣୁ ଗୁଣୁ ହଉଛନ୍ତି। ତା ସହିତ ଖାଦ୍ୟର ରଙ୍ଗ ନିୟମିତ ନାହିଁ, ମାନେ ଖାଦ୍ୟ ସଢ଼ିଗଲା ପରି ଲାଗୁଛି। ଆଚ୍ଛା ପିଲାମାନେ, ଯଦି ଏହିପରି ଖାଦ୍ୟ ତୁମେ ଖାଇବ ତମେ ନିଶ୍ଚୟ ରୋଗରେ ପଡ଼ିବ, କାରଣ ଏଗୁଡ଼ିକ ଯେତେବେଳେ ଶରୀର ଭିତରକୁ ଯିବ ଏବଂ ଶରୀର ଯେତେବେଳେ ଏହାକୁ ହଜମ କରିବ, ଏଠାରେ ଥିବା ରୋଗ ଜୀବାଣୁ ଗୁଡ଼ା ମଧ୍ୟ ଶରୀରକୁ ପ୍ରବେଶ କରିବେ ଏବଂ ଆମକୁ ରୋଗାକ୍ରାନ୍ତ କରିବେ। ତ ପିଲାମାନେ, ଏଇ ଖାଦ୍ୟ ଦୂଷିତ ହେଲା କିପରି, କାହିଁକି ଏ ଖାଦ୍ୟ ଦୂଷିତ ହେଲା, ତ ସେ ବିଷୟରେ ଆସ ଆମେ ଅଧିକ ଜାଣିବା ଯେ ଖାଦ୍ୟ କିପରି ଦୂଷିତ ହୋଇଥାଏ। ପିଲାମାନେ, ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ଯେପରି ପାଉରୁଟି, ଭାତ, ଡାଲି, ତରକାରୀ, କ୍ଷୀର, କଦଳୀ, ଅଣ୍ଡା, ତଟକା ତଟକା ଫଳ, ଏସବୁ ଖାଦ୍ୟ ଯଦି ଠିକ ରୂପରେ ଆମକୁ ପରସା ନ ଗଲା, ତାର ରକ୍ଷଣାବେକ୍ଷଣ ଯଦି ଠିକ ନ ହେଲା, ଆମେ ଯଦି ତାକୁ ପଚିବା ପାଇଁ ସମୟ ଦେଇଦେଲେ, ରନ୍ଧାବଢ଼ା ଠିକ ସମୟରେ ନ ହେଲା, ତାହେଲେ ଏଗୁଡ଼ାକ ଦୂଷିତ ହୋଇଯାଇଥାଏ। ପିଲାମାନେ, ଯଦି ରନ୍ଧା ଖାଦ୍ୟ ହଉ କି କୌଣସି ତଟକା ଫଳ ପନିପରିବା ହଉ, ସେ ବାସି ହୋଇଗଲା କିମ୍ବା କେତେ ଦିନ ପରେ ସେ ପଚିଗଲା, ତାହେଲେ ସେ ଖାଦ୍ୟରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଯାଇଥାନ୍ତି ଏବଂ ସେହି ରୋଗ ଜୀବାଣୁ ଗୁଡ଼ିକ ଆସ୍ତେ ଆସ୍ତେ ସେଇ ଖାଦ୍ୟ ମଧ୍ୟରେ ବଂଶ ବିସ୍ତାର କରିଥାନ୍ତି। ଯେପରି ଏଇ ପାଉରୁଟି ଖଣ୍ଡିକର ଦେଖ, ପ୍ରଥମ ଦିନରେ ପାଉରୁଟି ଖଣ୍ଡିକ ଏପରି ଥିଲା, କିନ୍ତୁ କେତେ ଦିନ ପରେ ତାହା ରଙ୍ଗ ବଦଳି ଦେଖ ତା ଉପରେ କିପରି ଫିମ୍ପି ମାଡ଼ି ଯାଇଛନ୍ତି। ଏହା ହେଲା ରୋଗ ଜୀବାଣୁର ବଂଶ ବିସ୍ତାର ଖାଦ୍ୟ ଉପରେ। ଆଉ ଗୋଟେ ଚିତ୍ର ଦେଖ, ନଡ଼ିଆ ଦେଖ, ନଡ଼ିଆଟାକୁ ପ୍ରଥମ ଦିନରେ ନଡ଼ିଆଟି କିପରି ଥିଲା ଏବଂ 3 କି 4 ଦିନ ପରେ ଦେଖ ନଡ଼ିଆର ଅବସ୍ଥା କଣ ହେଲା। ମାନେ ରୋଗ ଜୀବାଣୁ ଖାଦ୍ୟ ପଦାର୍ଥକୁ ବିସ୍ତାରିତ ହୋଇଯାଇଥାନ୍ତି, ଯାହାଫଳରେ ଖାଦ୍ୟଟି ଦୂଷିତ ହୋଇଯାଇଥାଏ। ଏବଂ ଏପରି ସ୍ଥଳରେ ଯଦି ଏହା ଉପରେ ମାଛିଟି ଆସିକି, ପିଲେ ମାଛି ଆମେ ସମସ୍ତେ ଜାଣିଛେ ତ, ମାଛିକୁ ମଇଳା ଆବର୍ଜନା ବହୁତ ପ୍ରିୟ। ସେ ଏପରି ଜିନିଷ ତାକୁ ବସିବାକୁ ଭଲ ଲାଗେ ଯେଉଁଟା ମଇଳା ହେଇଥିବ, ଯେଉଁଟା ଆବର୍ଜନା ଥିବ, ଯେଉଁଟା ରୋଗ ଜୀବାଣୁର ବାହକ ହଉଥିବ। ତ ସେ ଯେତେବେଳେ ସେ ଖାଦ୍ୟ ଉପରେ ଯାଇକିରି ମାଛିଟା ବସିବ, ଯେପରି ଏଇ ଚିତ୍ରରେ ବସିଛି, କଣ ହବ ନା ସେଇ ଖାଦ୍ୟରେ ଥିବା, ସେ ଦୂଷିତ ଖାଦ୍ୟରେ ଥିବା ରୋଗ ଜୀବାଣୁ ତା ଶରୀରର ବିଭିନ୍ନ ଅଂଶରେ ଲାଗିଯିବେ। ତା ଶରୀରର କ୍ଷୁଦ୍ର କ୍ଷୁଦ୍ର ଯୋଉ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଅଛି ସେଥିରେ ସେ ଲାଗିଯିବେ ଏବଂ ସେ ପୁଣି ଯେତେବେଳେ ଆସିକିରି ଆମେ ଖାଉଥିବା ଖାଦ୍ୟରେ ଆସିକିରି ବସିବ, ତାହେଲେ କଣ ହବ ପିଲା ଆମର ଅବସ୍ଥା? ସେ ଜୀବାଣୁ ଗୁଡା ତା ଶରୀରରୁ ପୁଣି ଆମେ ଖାଉଥିବା ଖାଦ୍ୟକୁ ସିଧାସଳଖ ଚାଲି ଆସିବେ। ସେ ଜୀବାଣୁ ଗୁଡିକ ଯେହେତୁ ଅଣୁଜୀବ, ସେମାନେ ଆମ ଖାଲି ଆଖକୁ ଦେଖାଯିବେ ନାହିଁ ଏବଂ ଆମେ ଖାଦ୍ୟଟିକୁ ଖାଇଦେବା ଏବଂ କିଛି ଦିନ ପରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଯେପରି ହଇଜା, ଟାଇଫଏଡ, ଆମେ ଜାଣିଥିଲେ ପଢିଥିଲେ ମଧ୍ୟ। ତ ଏହିପରି ରୋଗ ଗୁଡାକ ଆମକୁ ଧୀରେ ଧୀରେ ହୋଇଯିବ। ତ ତେଣୁ ପିଲାମାନେ, ଆମେ ଚେଷ୍ଟା କରିବା ସବୁବେଳେ ଏ ମାଛି ବସା ଖାଦ୍ୟ ନ ଖାଇବା ପାଇଁ, ମାଛିକୁ ଘୋଡ଼େଇ ଘୋଡ଼େଇ ଖାଇବା, ଗରମ ଗରମ ଖାଇବା। ତ ପିଲାମାନେ ଦେଖ ଏଇ ଚିତ୍ରଟାକୁ, ଏମିତି ଦୃଶ୍ୟ ତୁମେ କୋଉଠି ଦେଖିଛ? ବଜାରରେ ଦେଖିଥିବ ନିଶ୍ଚୟ ଭାବରେ, ବଜାରରେ ଯେତେବେଳେ ଫଳ ବ୍ୟବସାୟୀ ଫଳ ବିକୁଛି କିମ୍ବା କୌଣସି ହାଟରେ ପନିପରିବା ବିକା ଚାଲିଛି, ତମେ ସମସ୍ତେ ଜାଣିଛ ତାହାକୁ ରାସ୍ତା ଉପରେ ବସା ହେଇଥାଏ। ତ ରାସ୍ତାରେ ଯେତେବେଳେ ଯାନବାହନ ଯାଉଥିବେ ତ ଧୂଳି ଗୁଡା ଉଡି ସେ ଫଳ ସେ ପନିପରିବା ଉପରେ ପଡ଼ିବାର ସମ୍ଭାବନା ଥାଏ, ପଡ଼ିଥାଏ ମଧ୍ୟ। ତା ସହିତ ଫଳଟିକୁ ବହୁତ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ବିଭିନ୍ନ ରଙ୍ଗ, ବିଭିନ୍ନ ପ୍ରକାର କେମିକାଲ ସେଥିରେ ସ୍ପ୍ରେ କରାଯାଇଥାଏ ଏବଂ ବିଭିନ୍ନ ଜୀବାଣୁ ମଧ୍ୟ ସେଥିରେ ବଂଶ ବିସ୍ତାର କରିକି ଥାନ୍ତି, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ। କିନ୍ତୁ ଆମେ ଯେତେବେଳେ ସେଇ ଜିନିଷ ଗୁଡା ବଜାରରୁ କିଣିକି ଆଣୁ, ଫଳ ହଉ ପରିବା ହଉ, ଆମେ ତାକୁ ନ ଧୋଇ ସିଧାସଳଖ ଖାଦ୍ୟ ରୂପେ ଗ୍ରହଣ କରିଦେଇଥାଉ, ଯାହାଫଳରେ ଆମେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାଉ। ତ ପିଲାମାନେ, ଏଇ ଖାଦ୍ୟ ଗୁଡ଼ିକ ହେଲା ଦୂଷିତ ଖାଦ୍ୟର ଅନ୍ତର୍ଗତ ଯଦି ଆମେ ନ ଧୋଇକି ଖାଇବା। ତେଣୁ ଆମେ କଣ କରିବା ନା ଭଲ ଭାବରେ ବଜାରରୁ କିଣୁଥିବା ଫଳ ପନିପରିବା ଏଗୁଡ଼ିକୁ ଧୋଇକରି ଖାଇବା, ଯାହାଫଳରେ ତା ଉପରେ ଲାଗିଥିବା ଧୂଳି କିମ୍ବା ରୋଗ ଜୀବାଣୁ, ଧୂଳି ରୋଗ ଜୀବାଣୁ, ବିଭିନ୍ନ ରଙ୍ଗ ଏଗୁଡ଼ିକ ଆଉ ରହିବ ନାହିଁ ଏବଂ ଖାଦ୍ୟ ଆମ ପାଇଁ ଯେପରି ନିରାପଦ ରହିବ। ତ ପିଲାମାନେ ଜାଣିଲ, ଖାଦ୍ୟ ଦୂଷିତ ହେବା ପଛରେ ମାଛିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଏହା ପଚି ସଢି ଯଦି ଯାଇଛି ଏହାକୁ ଆମେ ନ ଖାଇବା ଭଲ, ଏହାଦ୍ୱାରା ଆମକୁ ବିଷକ୍ରିୟା ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଆମେ ଖାଦ୍ୟକୁ ସଦାବେଳେ ଗରମ କରି ଖାଇବା, ତଟକା ତଟକା ଖାଇବା, ଘୋଡ଼େଇ କରି ରଖିକରି ଖାଇବା, ଏହାଦ୍ୱାରା ଯେପରି ତାହା ପଚିବ ନାହିଁ। ଦରକାର ପଡ଼ିଲେ ତାକୁ ଆମେ ଫ୍ରିଜରେ ମଧ୍ୟ ରଖିପାରିବା, କିନ୍ତୁ ବାହାରେ ରଖିବା ନାହିଁ। ତ ପିଲାମାନେ, ଚାଲ ଆମେ ଏବେ କିଛି ଖାଦ୍ୟର ତାଲିକା ଦେଖିବା ଏବଂ ସେ ଭିତରୁ ତମେ ବାଛିବ କେଉଁ ଗୁଡାକ ଖାଇବା ପାଇଁ ଉପଯୋଗୀ ଏବଂ କେଉଁ ଗୁଡ଼ିକ ଖାଦ୍ୟ ପାଇଁ ଅନୁପଯୋଗୀ। ପିଲାମାନେ, ଚାର୍ଟଟିକୁ ଦେଖିଲ, ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ନାମ ଅଛି। ଦେଖିଲ କଣ କଣ ସବୁ ଅଛି? ଗରମ ମାଛ ଭଜା। ପିଲାମାନେ, ଗରମ ମାଛ ଭଜା ଖାଇହେବ? ନିହାତି ଭାବରେ ଖାଇହେବ, କାରଣ ଗରମ ଥିବା ଯୋଗୁଁ ସେଥିରେ କିଛି ବଂଶ ବିସ୍ତାର କରିନଥିବା ଜୀବାଣୁ, ତେଣୁ ଏହାକୁ ଖାଇହେବ। ବାସି ପାଉଁରୁଟି। ପିଲାମାନେ, ଆମେ ଦେଖିଲେ ପାଉଁରୁଟି ଯେତେବେଳେ ବାସି ହେଉଛି ଫିମ୍ପି ମାରି ଯାଉଛି, ତେଣୁ ଏହାକୁ ଆମେ ଖାଇପାରିବା ନାହିଁ, ପସନ୍ଦ କରିବା ନାହିଁ ଏହାକୁ ଖାଇବାକୁ। ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ତରକାରୀ। ପିଲାମାନେ ଜାଣିଛ, କୌଣସି ବି ଜିନିଷ ରାନ୍ଧିଲା ପରେ ବେଶୀ ସମୟ ଖୋଲାରେ ରଖିବା ନାହିଁ, ତାକୁ ଘୋଡ଼େଇକିରି ରଖିବା। ଯଦି ବାହାରେ ଅଛି ତରକାରୀଟି, ତାହେଲେ ନିଶ୍ଚିତ ଭାବରେ ଏହା ରୋଗ ଜୀବାଣୁ ସୃଷ୍ଟି ହୋଇ ସାରିଥିବେ, ଏହା ପଚି ସାରିଥିବ, ସଢି ସାରିଥିବ। ଗରମ ରୁଟି। ପିଲାମାନେ, ଗରମ ରୁଟିରେ କୌଣସି ପ୍ରକାର ଜୀବାଣୁର ବଂଶ ବିସ୍ତାର ରହିନଥିବ, କାରଣ ଗରମ ଥିବା ସମୟରେ ଖାଦ୍ୟରେ କୌଣସି ଜୀବାଣୁ ବଂଶ ବିସ୍ତାର କରିପାରନ୍ତି ନାହିଁ, ତେଣୁ ଏହାକୁ ମଧ୍ୟ ଆମେ ଖାଇପାରିବା। ବାସି ବରା। ପିଲାମାନେ, କୌଣସି ପ୍ରକାରର ବାସି ଜିନିଷ ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମେ ରୋଗରେ ପଡ଼ିପାରିଥାଉ, ତେଣୁ ଏହାକୁ ମଧ୍ୟ ଆମେ ଖାଇବା ନାହିଁ। ତଟକା ଫଳ। ପିଲାମାନେ, ତଟକା ଫଳ ଠିକ ଖାଇ ମଧ୍ୟ ପାରିବା, କିନ୍ତୁ ତା ପୂର୍ବରୁ ଏହାକୁ ଆମେ ନିଶ୍ଚିତ ଭାବରେ ଧୋଇଦେବା। ଘୋଡ଼ା ହୋଇନଥିବା ଭାତ। ପିଲାମାନେ, ଏହା ଆମେ ଖାଇବା ନାହିଁ, କାରଣ ଘୋଡ଼ା ହୋଇନଥିଲେ ଏଥିରେ ମାଛି ବସିଥିବା କିମ୍ବା ବିଭିନ୍ନ ରୋଗ ଜୀବାଣୁ ପଡ଼ିଯାଇ ପାରନ୍ତି କିମ୍ବା ଧୂଳି ମଧ୍ୟ ପଡ଼ିବାର ସମ୍ଭାବନା ଥାଏ। ଅଧା ପଚି ଯାଇଥିବା କଦଳୀ। ପିଲାମାନେ, ଯଦିଓ କଦଳୀଟି ଅଧା ପଚି ଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଫିଙ୍ଗି ଦେବା ଉଚିତ, କାରଣ ଏଠାରେ ମଧ୍ୟ ଜୀବାଣୁର ବଂଶ ବିସ୍ତାର ହୋଇସାରିଥିବ, ତେଣୁ ଏହା ମଧ୍ୟ ଆମେ ଖାଇବା ନାହିଁ। ଆଉ କଣ ଅଛି? ଖୋଲାରେ ଥିବା ମିଠେଇ। ପିଲାମାନେ, ଚିତ୍ରଟିକୁ ଦେଖ, ଏଇ ଯୋଉ ମିଠେଇ ବାଲା ମିଠେଇ ବିକୁଛି, ମାଛି ଗୁଡା ସବୁ ବୁଲୁଛନ୍ତି। ତ ଏପରି କ୍ଷେତ୍ରରେ ତମେ କଣ ମିଠେଇ ଖାଇବ? ମାଛି, ଆମେ ଜାଣିଲେ ମାଛି କିପରି ବିଭିନ୍ନ ରୋଗ ଜୀବାଣୁ ବହନ କରିକିରି ଆମ ଖାଦ୍ୟରେ ଛାଡୁଛି, ତେଣୁ ଏହାକୁ ମଧ୍ୟ ଆମେ ଖାଇବା ନାହିଁ। ପିଲାମାନେ ଦେଖିଲ କେଉଁ କେଉଁ ଖାଦ୍ୟ ସବୁ ଆମେ ଖାଇପାରିବା ଏବଂ କେଉଁ ଗୁଡ଼ିକ ଆମେ ଖାଇବାକୁ ପସନ୍ଦ କରିବା। ତ ପିଲାମାନେ, ଏହିପରି ଭାବରେ ତମେ ଘରେ ମଧ୍ୟ ଜାଣିପାରିବ କେଉଁ ଜିନିଷ ଗୁଡ଼ିକ ଆମେ ଖାଇବା ଏବଂ କେଉଁ ଗୁଡ଼ିକ ଜିନିଷ ଆମେ ଖାଇବା ନାହିଁ। କିନ୍ତୁ ପିଲାମାନେ, ଆମେ ମନେ ରଖିବା ଉଚିତ ଯେ ଖାଇବା ପୂର୍ବରୁ ଆମେ ସବୁବେଳେ ଆମ ହାତକୁ ସାବୁନରେ କିମ୍ବା ଆଉ କୌଣସି ସାନିଟାଇଜର ଦେଇ ଆମେ ନିଶ୍ଚୟ ଭାବରେ ହାତକୁ ସଫା ରଖିବା, ଯାହାଦ୍ୱାରା ଆମ ହାତରେ ଲାଗିଥିବା ରୋଗ ଜୀବାଣୁ ହାତ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ନ ହଉ, କିନ୍ତୁ ହାତ ମାଧ୍ୟମରେ ମଧ୍ୟ ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିପାରିବେ। ତେଣୁ ଆମେ ଚେଷ୍ଟା କରିବା ଆମେ ସବୁବେଳେ ଖାଇବା ପୂର୍ବରୁ ହାତକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଧୋଇବା, ତାପରେ ଆମେ ଖାଦ୍ୟ ଖାଇବା। ପିଲାମାନେ, ଆମେ ଖାଇବା କଥା ତ ଗଲା, ଏବେ ଚାଲ ଆମେ ପିଇବା କଥା ଟିକେ ଦେଖିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଜଳ ଆମ ପାଇଁ କେତେ ଉପଯୋଗୀ। ଆମେ ପୂର୍ବ ପିରିୟଡରେ ପଢିଥିଲେ ଯେ ଜଳ କଣ କରେ? ଆମ ଖାଦ୍ୟରେ ଥିବା ବିଭିନ୍ନ ସାରାଂଶ ଗୁଡାକ ରକ୍ତରେ ମିଶିକିରି ଜଳ ମାଧ୍ୟମରେ ରକ୍ତରେ ମିଶେ ଏବଂ ତାହା ଆମ ଶରୀରକୁ ଅନ୍ତର୍ଗ୍ରହଣ ପାଇଁ ଯାଇଥାଏ। ତ ପିଲାମାନେ, ଯଦି ଜଳ ଶୁଦ୍ଧ ନହେଲା, ଯଦି ଜଳ ମଇଳା ରହିଲା ଜଳରେ, ଏହା ତ ଆମ ପାଇଁ ନିତାନ୍ତ ଆବଶ୍ୟକ, ତାହେଲେ ଆମର ଅବସ୍ଥା କଣ ହବ? ଆମେ ବିଭିନ୍ନ ରୋଗରେ ପଡ଼ିବା ନା ନାହିଁ? ପିଲାମାନେ, ଚାଲ ଦେଖିବା ଆଜି ଜଳ ବିଷୟରେ ଆମେ ଜାଣିବା ଯେ ଜଳ କିପରି ଦୂଷିତ ହୋଇଥାଏ, ଜଳ କିପରି ମଇଳା ହୋଇଥାଏ, କିପରି ସେଥିରୁ ଆମେ ରୋଗରେ ପଡ଼ିପାରିବା ଏବଂ କ'ଣ କ'ଣ କଲେ ଆମେ ସେ ଜଳକୁ ବିଶୋଧିତ କରିପାରିବା ଏବଂ ଜଳ କିପରି ଆମ ପାଇଁ ପାନୀୟ ଉପଯୋଗୀ କରିପାରିବା। ପିଲାମାନେ, ଆମେମାନେ ସାଧାରଣତଃ ବିଭିନ୍ନ ସ୍ଥାନର ଜଳ ପିଇଥାଉ। କହିପାରିବ କି କେଉଁ କେଉଁ ସ୍ଥାନର ଜଳ ଆମେ ପିଇଥାଉ? ସାଧାରଣତଃ ଆମେ ନଳକୂପ, ପାଇପ୍ ପାଣି, କୂଅ, ପୋଖରୀ, ନଦୀ ଇତ୍ୟାଦି ବିଭିନ୍ନ ଉତ୍ସରୁ ଆମେ ପାଣି ପିଇଥାଉ ଏବଂ ସେହି ପାଣି ଆମ ପାଇଁ କେତେ ନିରାପଦ ବା କେତେ ବିପଦ ତାହା ଆମେ ଜାଣିନଥାଉ। କାରଣ ପାଣି ସଫା ଏକା ଦେଖାଯାଏ, ପାଣି ଏକ ରଙ୍ଗହୀନ, ସ୍ୱାଦହୀନ, ଗନ୍ଧହୀନ ପଦାର୍ଥ ଅଟେ। ତେଣୁ ଆମେ ପାଣିକୁ ଦେଖି ଜାଣିପାରିବା ନାହିଁ ବିଶେଷ ଭାବରେ ଯେ ସେଟା ଉପଯୋଗୀ, ଜଳ ପାଇଁ ପାନୀୟ ଉପଯୋଗୀ ନା ନୁହେଁ। କିନ୍ତୁ କେତେକ କ୍ଷେତ୍ରରେ ଆମେ ଜାଣିପାରିଥାଉ, ଯେପରି ବର୍ଷା ଦିନର ଗୋଳିଆ ପାଣି, ସେଥିରେ ମାଟି ମିଶିକିରି ଥିବା ଯୋଗୁଁ ତାହା ରଙ୍ଗ ଗୋଳିଆ ଥାଏ। ତ ଆମେ ଦେଖିକି ଜାଣିପାରିବା ଯେ ପାଣିଟା ଗୋଳିଆ ଦେଖାଯାଉଛି କିମ୍ବା ପାଣିର ରଙ୍ଗରେ କିଛି ପରିବର୍ତ୍ତନ ହେଲେ ଆମେ ଜାଣିଯାଇଥାଉ ପାଣିଟା ଦୂଷିତ ଅଛି। କିନ୍ତୁ ପିଲାମାନେ, ଏଇ ପାଣି ଦୂଷିତ ହଉଛି କିପରି? ଏଇ ପାଣିକୁ ଦୂଷିତ କରୁଛି କି? ତାର କାରକ ଗୁଡ଼ିକ କଣ କଣ? କେଉଁ କେଉଁ ଜିନିଷ ପାଇଁ ଆମେ ପିଉଥିବା ଏଇ ମୂଲ୍ୟବାନ ପାଣି, ମଧୁର ଜଳ ଦୂଷିତ ହଉଛି, ତାହା ଆମେ ଜାଣିବା ନିଶ୍ଚୟ ଜରୁରୀ। କାରଣ ଭବିଷ୍ୟତରେ ଏହି ପାଣି ଆମ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। କାରଣ ପାଣି ଏକ ଅତ୍ୟନ୍ତ ଦରକାରୀ, ଅତ୍ୟାବଶ୍ୟକ ଜିନିଷ ଅଟେ। ତ ଚାଲ ପିଲାମାନେ ଦେଖିବା ଯେ ବିଭିନ୍ନ ଜଳର ଉତ୍ସ ସବୁ କିପରି ବିଭିନ୍ନ କାରକରୁ ଦୂଷିତ ହୋଇଥାଏ। ପିଲାମାନେ, ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ନଦୀର ଚିତ୍ର। ଦେଖ, ଚିତ୍ରଟିରେ ପାଣି ବହୁଛି, ନଦୀର ପାଣି ଯେପରି ବହିଥାଏ ସେ ବହି ଚାଲିଛି, କିନ୍ତୁ ତା ମଧ୍ୟରେ ସେ ପାଣିରେ କଣ ସବୁ ଜିନିଷ ହଉଛି ଟିକେ ଦେଖ। ପିଲାମାନେ, ଚିତ୍ରଟିକୁ ଦେଖିଲ, ଏଇ ଜଳଟା ସଫା ଥିବ ନା ଦୂଷିତ ଥିବ ନା ମଇଳା ଥିବ? ନିଶ୍ଚିତ ଭାବରେ ଏହା ଦୂଷିତ ଜଳ ହୋଇଥିବ, ବିଶୁଦ୍ଧ ଜଳ କେବେ ହୋଇନଥିବ। କାରଣ ଜଣେ ଲୋକ ଗାଈ ସଫା କରୁଛି, ଗାଈ ମଇଁଷି, ଆଉ କେତେ ଜଣ ଲୁଗାପଟା ବାସନ କୁସନ ସଫା କରୁଛନ୍ତି, ମଳା ଜୀବଜନ୍ତୁ ଯାଉଛନ୍ତି। ଏପରି କ୍ଷେତ୍ରରେ ପାଣିଟା ନିଶ୍ଚୟ ଭାବେ ଦୂଷିତ ହୋଇଯାଇଥିବ। ତ ପିଲାମାନେ, ଏସବୁ ହଉଛି ଗୋଟିଏ ଗୋଟିଏ କାରକ ଯାହା ପାଇଁ ନଦୀ ଜଳ ଦୂଷିତ ହୋଇଥାଏ। ଆମେ ଜାଣିଛେ ନଦୀ ଜଳ ମଧ୍ୟ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ, କିନ୍ତୁ ନଦୀ ଜଳ ମଧ୍ୟ ଦୂଷିତ ହଉଛି। ତ ଆସ ଆମେ ଆଲୋଚନା କରିବା ନଦୀ ଜଳ ଦୂଷିତ ହେବାର ବିଭିନ୍ନ କାରଣ ସବୁ କଣ କଣ ହୋଇପାରେ। ପିଲାମାନେ, ନଦୀରେ ବହୁତ ଲୋକ କଣ କରନ୍ତି ନା ନିଜ ଘରେ ଥିବା ଗୋରୁ ଗାଈ ମଇଁଷି ନେଇକିରି ତାକୁ ସେଠି ଗୋଧାଇନ୍ତି। ସେଠି ସେମାନେ ଗାଧୋଇଲେ ତାଙ୍କ ଦେହରେ ଥିବା ଅଳିଆ ଆବର୍ଜନା, ଯାହା ଯାହା ମଇଳା ଜିନିଷ ସବୁ ଥିବ, ସେ ସବୁ ଯାଇକି ସେ ପାଣିରେ ମିଶିଥାଏ ଏବଂ ସେହି ପାଣିକୁ ତା ସାଇଡରେ ହିଁ ଆଉ ଜଣେ ପିଇଥାଏ। ତା ଦ୍ୱାରା ସେ ଦୂଷିତ ଜଳ ତା ଶରୀରକୁ ଯାଇ ସେଠି ରୋଗ ଜୀବାଣୁ ସୃଷ୍ଟି କରିପାରେ। ତ ଯଦି ନଦୀରେ ଗାଈ ମଇଁଷି ଇତ୍ୟାଦି ଗାଧୋଇଛନ୍ତି, ତାହେଲେ ନଦୀ ପାଣି ଦୂଷିତ ହେବାର ସମ୍ଭାବନା ବହୁତ ଥାଏ। ଆଉ କଣ ପିଲେ ନା ନଳିତା ଯଦି ପଚଉଛି, ନଳିତା ଜାଣିଛି ଝୋଟ, ଯୋଉଥିରୁ ଆମର ଧୂଳି ମଧ୍ୟ ତିଆରି ହୋଇଥାଏ ଝୋଟ। ତ ନଳିତାକୁ କଣ କରାଯାଏ ନା ସେ ଝୋଟକୁ ନେବା ପାଇଁ ତାହାକୁ ପ୍ରଥମେ ପଚା ଯାଇଥାଏ, ସଢା ଯାଇଥାଏ, କୋଉଠିରେ? ପାଣିରେ। ସେଥିପାଇଁ ନଦୀ ଜଳକୁ ବ୍ୟବହାର କରାଯାଏ। ପିଲାମାନେ ହିସାବ କରିପାରୁଥିବ, ଗୋଟେ ଜିନିଷକୁ ପଚିବା ପାଇଁ ପାଣି ବ୍ୟବହାର କରାଯାଉଛି, ତ ସେଇ ପାଣି କଣ ନିରାପଦ ହୋଇଥିବ? କେବେ ହୋଇନଥିବ। ତ ସେ ନଳିତାକୁ ଯଦି ପଚା ଯାଉଛି ପାଣିରେ, ତାହେଲେ ତାର ଅବସ୍ଥା କଣ ହବ? ନଳିତା ତ ପଚିଯିବ, କିନ୍ତୁ ତା ସାଙ୍ଗରେ ପାଣି ମଧ୍ୟ ପଚିଯିବ। ତେଣୁ ନଳିତା ଯଦି ପଚାଇବା, ତାହା ଦ୍ୱାରା ମଧ୍ୟ ଜଳ ଦୂଷିତ ହୋଇଥାଏ, ନଦୀ ଜଳ। ଆଉ କଣ ପିଲେ? ପିଲେ, କଳକାରଖାନା ଜିନିଷ, କଳକାରଖାନା ବହୁତ ରେଟରେ ଏହା ବଢି ଚାଲିଛି, ହ୍ରାସ ହେବାର ସମ୍ଭାବନା। କାରଣ ଆମର ଆବଶ୍ୟକତା ବଢି ଚାଲିଛି, ତାକୁ ପୂରଣ କରିବା ପାଇଁ କଳକାରଖାନା ମଧ୍ୟ ବଢି ଚାଲିଛି। ଆମେ ବିଭିନ୍ନ କଳକାରଖାନା ଦେଖିଛେ, ଦେଖିପାରୁଥିବ ଏ କଳକାରଖାନାର ଯାହା ବର୍ଜ୍ୟବସ୍ତୁ ଅଛି କୋଉଠି ମିଶୁଛି ଯାଇକି ନା ନଦୀ ଜଳରେ, ସିଧାସଳଖ ନଦୀ ଜଳରେ ଛାଡି ଦଉଛନ୍ତି। କଣ ହବ ତା ଦ୍ୱାରା? ସେ ଜଳଟା ଆଉ କଣ ସଫା ରହିବ? ଯାହା ଆବର୍ଜନା ସବୁ ଅଛି ସେଥିରେ, ଯାହା କେମିକାଲ ଜିନିଷ ସବୁ ଅଛି, ରାସାୟନିକ ପଦାର୍ଥ, ସେଗୁଡିକ ଜଳରେ ମିଶିଲା, ଆଉ ଜଳଟା କଣ ପିଇବା ଉପଯୋଗୀ ଥିବ? ଦେଖିପାରୁଥିବ ଏଇ ଚିତ୍ରରେ ସେଇ ଜଳରେ ଥିବା ଜୀବ ମାଛ ଗୁଡା କେମିତି ମରି ପଡିଛନ୍ତି, ଦେଖୁଛ? ମାନେ ଜଳଟା କେତେ ବିଷାକ୍ତ ହେଇଯାଇଛି ସେ କଳକାରଖାନାରୁ ନିର୍ଗତ ଦୂଷିତ ଜଳ ନଦୀ ଜଳରେ ମିଶିବା ଦ୍ୱାରା। ହିସାବ କର ମଣିଷ ସମାଜ ଉପରେ ଏହାର କି ପ୍ରଭାବ ପଡିବ। ଯଦି ମାଛ ବଞ୍ଚି ପାରୁନାହିଁ ଯେ ଜଳରେ ରହୁଛି, ଆମେ ତ ପାଣିକୁ ପିଉଛି, ଆମର ଅବସ୍ଥା କଣ ହବ? ତ ନିହାତି ଭାବରେ ଏ କଳକାରଖାନାର ଦୂଷିତ ଜଳ ଯେପରି ପାଣିରେ ନ ମିଶିବ, ସେଥିପାଇଁ ଆମେ ଭବିଷ୍ୟତରେ ଚେଷ୍ଟା କରିବା ଉଚିତ। ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ, କଣ ଅଛି? ସୁନ୍ଦର ଦେଖାଯାଉଛି? କେବେ ନାହିଁ। କଣ ହେଇଛି ନା ନାଳ ନର୍ଦ୍ଦମାର ପାଣି। ହିସାବ କରିପାରୁଛ ତ? ଯୋଉ ନାଳ ନର୍ଦ୍ଦମାରେ ଆମ ଘରର ସବୁ ଅଳିଆ ଆବର୍ଜନା, ଅଇଁଠା ଠାରୁ ଆରମ୍ଭ କରିକିରି ବାସନ କୁସନ ମଜା ପାଣିରୁ ଆରମ୍ଭ କରି ଶୌଚାଳୟର ପାଣି ପର୍ଯ୍ୟନ୍ତ ଆମେ ଡ୍ରେନ୍ କରୁଛି, ସେହି ନାଳ ନର୍ଦ୍ଦମାର ପାଣି ଯାଇକିରି ନଦୀ ଜଳରେ ମିଶୁଛି। କଣ ହବ ପିଲେ ଏହାଦ୍ୱାରା? ନା ନଦୀ ଜଳଟା ସଫା ରହିବ ନା ଦୂଷିତ ହବ? ନିଶ୍ଚୟ ଭାବେ ଦୂଷିତ ହବ। ସେହି ନଦୀ ଜଳ, ଯୋଉ ନଦୀ ଜଳକୁ ଆମେ ପିଇବା ପାଣି ପାଇଁ ୟୁଜ୍ କରୁଛେ, ଯାହା ପାଇପ୍ ଯୋଗେ ଆମ ଘରକୁ ଆସୁଛି, ତାର ଅବସ୍ଥା କଣ ହବ? ସେ ଦୂଷିତ ହବ, ନିଶ୍ଚୟ ଭାବରେ ଦୂଷିତ ହୋଇଯିବ। ଆଉ କଣ ପିଲେ? ହଁ, ଆଉ ଗୋଟେ ଜିନିଷ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା ଆମେ କେଡେ ଆସରରେ କରିଥାଉ। ବେଣ୍ଡ ପାର୍ଟି ଆଣି ମହାପ୍ରଭୁଙ୍କୁ, ଆମେ ପ୍ରଭୁଙ୍କୁ ଆରାଧନା କରିଥାଉ। କିନ୍ତୁ ଯେତେବେଳେ ପୂଜାଟା ସରିଯାଏ, କଣ କରୁ? ତାଙ୍କର ସେଇ ବିରାଟ ପ୍ରତିମା, ମାଟିର ପ୍ରତିମାକୁ ଆମ ପାଇଁ ଅଲୋଡ଼ା ହୋଇଯାଇଥାଏ, ଆମେ ତାକୁ ଭସେଇ ଦେଇଥାଉ। ତ ପିଲାମାନେ, ତମେ ଦେଖିଥିବ ସେ ମୂର୍ତ୍ତି ଯେତେବେଳେ ତିଆରି ହୋଇଥାଏ, ସେଥିରେ ବିଭିନ୍ନ ପ୍ରକାରର କେମିକାଲ ସବୁ ଲେପନ କରାଯାଇଥାଏ, ବିଭିନ୍ନ ରଙ୍ଗ ସବୁ ବ୍ୟବହାର କରାଯାଇଥାଏ। ତ ପିଲାମାନେ, ଯେତେବେଳେ ସେଇ ମୂର୍ତ୍ତିକୁ ପାଣିରେ ଭସା ଯାଉଛି, ଦେଖ, ପାଣିରେ ଯେତେବେଳେ ସେ ନଦୀ ଜଳରେ ଭସା ହେଇଛି ମୂର୍ତ୍ତି, ତ ଏସବୁ କେମିକାଲ ବା ରାସାୟନିକ ପଦାର୍ଥ ଗୁଡ଼ିକ ପାଣିରେ ତ ମିଶିବ। ତାହା ଦ୍ୱାରା କଣ ହବ? ସେ ପାଣିଟା ଭଲ ଥିବ ନା ଦୂଷିତ ହୋଇଯିବ? ବିଶୁଦ୍ଧ ରହିବ କି? କେବେ ନୁହେଁ, ସେ ଦୂଷିତ ହୋଇଯିବ। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ଯେତେବେଳେ ଜଳରେ ମିଶିବେ, ସେମାନେ ସେ ଜଳକୁ ଦୂଷିତ କରିବେ। ତ ପିଲାମାନେ, ମୂର୍ତ୍ତି ଯଦି ଭସାଇଲେ, ଏହା ଦ୍ୱାରା ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ପିଲାମାନେ, ଭଲ ଚାଷ ହେବା ପାଇଁ ଚାଷୀ ସବୁବେଳେ ଚେଷ୍ଟା କରିଥାଏ। ବିଭିନ୍ନ ପ୍ରକାରର ପେଷ୍ଟିସାଇଡ୍, ରାସାୟନିକ ପଦାର୍ଥ ସବୁ, ରାସାୟନିକ ସାର ସବୁ ସେ ଜମିରେ ସିଞ୍ଚନ କରିଥାଏ, କୀଟନାଶକ ଔଷଧ ସବୁ। କିନ୍ତୁ ଯେତେବେଳେ ବର୍ଷା ହୁଏ, ସେହି ଜମିରେ ବନ୍ଧା ଥିବା ପାଣି, ଯୋଉଥିରେ ରାସାୟନିକ ସାର ପ୍ରୟୋଗ କରାଯାଇଛି, ସେ ଜମିର ପାଣି ମାଡ଼ି ଯାଇ ନଦୀରେ ମିଶି ଯାଇଥାଏ, ଯଦ୍ୱାରା ସେଇ ରାସାୟନିକ ପଦାର୍ଥ ଗୁଡ଼ିକ ନଦୀର ଜଳ ସଂସ୍ପର୍ଶରେ ଆସି ନଦୀ ଜଳକୁ ମଧ୍ୟ ଦୂଷିତ କରିଦିଅନ୍ତି ଏବଂ ତାହା ଆମ ପାଇଁ ଅନୁପଯୋଗୀ ହୋଇପଡ଼େ ଏବଂ ଆମେ ଯଦି ତାକୁ ପିଉଛେ, ଆମେ ବିଭିନ୍ନ ରୋଗରେ ପଡ଼ିବା। ତେଣୁ ପିଲେ, ଆମେ ଜମିରେ ଦିଆଯାଇଥିବା ରାସାୟନିକ ସାର ମଧ୍ୟ ନଦୀ ଜଳରେ ମିଶିକିରି ନଦୀ ଜଳକୁ ପ୍ରଦୂଷିତ କରିଥାଏ। ପିଲାମାନେ, ବହୁତ ଯୁଗରୁ ଜୀବଜନ୍ତୁଙ୍କର ଶବ, ଗାଈ, ମଇଁଷି, କୁକୁର, ଛେଳି ଇତ୍ୟାଦିଙ୍କର ଶବକୁ ଆମେ ପୋତି ଦେଇଥାଉ କିମ୍ବା ପୋଡ଼ି ଦେଇଥାଉ। କିନ୍ତୁ କେତେକ ସ୍ଥଳରେ ଏଇସବୁ ଜୀବଜନ୍ତୁଙ୍କର ଶବକୁ ଆମେ ବେଳେ ବେଳେ ବହୁତ ଜାଗାରେ ନଦୀରେ ଫିଙ୍ଗା ଯାଇଥାଏ। ଯେପରି ଗଙ୍ଗା ନଦୀରେ ଶବ ଦାହ ସତ୍କାର କଲା ସମୟରେ ମଣିଷର ଶବକୁ ମଧ୍ୟ ସେଠି ଫିଙ୍ଗି ଦିଆଯାଇଥାଏ। ଏପରି ସ୍ଥଳରେ ସେ ଶବଟି ଯେତେବେଳେ ପାଣିରେ ପଚିବ, ତ ସେଥିରେ ଥିବା ବିଭିନ୍ନ ଦୂଷିତ କାରକ ସବୁ ପାଣିକୁ ମିଶି ପ୍ରଦୂଷିତ କରିଦେବେ, ଯାହା ଆମ ପାଇଁ ଅନୁପଯୋଗୀ ହୋଇପଡ଼ିବ ଏବଂ ସେଥିରେ ବିଭିନ୍ନ ରୋଗ ଜୀବାଣୁ ସବୁ ସୃଷ୍ଟି ହୋଇଯାନ୍ତି। ତ ପିଲାମାନେ, ହିସାବ କର, ସେ ପାଣି ଦୁର୍ଗନ୍ଧଯୁକ୍ତ ମଧ୍ୟ ହୋଇଯାଇଥାଏ। ତ ନଦୀରେ ଯଦି ଜୀବଜନ୍ତୁଙ୍କର ଶବ ଆମେ ଭସଉଛେ, ଏହାଦ୍ୱାରା ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଏବଂ ନଈ କୂଳରେ ପିଲେ ବହୁତ ଲୋକ ଅଛନ୍ତି, ଏବେ ମଧ୍ୟ ପରିସ୍ରା କରିବା ପାଇଁ ଶୌଚାଳୟର ବ୍ୟବହାର କରୁନାହାନ୍ତି। ସେମାନେ କଣ କରୁଛନ୍ତି? ନଈ ପଠାରେ ଯାଇକି ମଳତ୍ୟାଗ କରିବେ, ସେଠାରେ ତାଙ୍କୁ ମଜା ମିଳିଥାଏ। ତମେ ଏପରି କେବେ କରିବ ନାହିଁ, କାରଣ ଏହାଦ୍ୱାରା ଆମେ ଆମ ନିଜର ପରିବେଶକୁ ଆମେ ଦୂଷିତ କରୁଛେ। ତ ସେମାନେ କଣ କରନ୍ତି ନା ନଈ କୂଳରେ ଯାଇକିରି ମଳତ୍ୟାଗ କରିବେ ଖୋଲାରେ। ଏକ ତ ସେଥିରେ ମାଛି ବସିବ ଏବଂ ଦୁଇରେ ସେଇଟା ଯେତେବେଳେ ନଦୀ ପାଣି ଉପରକୁ ଆସିବ, ସେ ମଳ ସବୁ ଯାଇକିରି କୋଉଠି ମିଶିବ? ସେଇ ନଦୀରେ ଯାଇକିରି ମିଶିବ। ତା ସହିତ ଘରୁ ବାହାରୁଥିବା ଅଳିଆ ଆବର୍ଜନା ବା ମ୍ୟୁନିସିପାଲିଟି କେତେକ ପୌରାଞ୍ଚଳରେ ବାହାରୁଥିବା ମଇଳା ଆବର୍ଜନା, ସେଗୁଡ଼ିକ ମଧ୍ୟ ନଦୀରେ ନିଷ୍କାସିତ କରାଯାଏ। ଏହା ବହୁତ ଦୁଃଖର ବିଷୟ, କାରଣ ଆମେ ପିଉଥିବା ପାଣି ସମଗ୍ର ପୃଥିବୀରେ ଥିବା ପାଣିର ଖାଲି 3 ଭାଗ ହେଉଛି ପିଇବା ପାଣି, ବାକି ସବୁ ଲୁଣି ଜଳ, 97 ଭାଗ। ତ ସେଇ କ୍ଷେତ୍ରରେ ଆମେ ଯଦି ଆମେ ପିଉଥିବା ପାଣିକୁ ଏମିତି ଅପରିଷ୍କାର କରିବା, ନିଜର ଅଳିଆ ଆବର୍ଜନା ସବୁ ଫିଙ୍ଗିବା, ତାହା ଦ୍ୱାରା ଆମର କଣ ଯେ ଅବସ୍ଥା ନ ହେବ? ସେଇ ଜଳଟା ନିଶ୍ଚୟ ରୂପେ ଦୂଷିତ ହୋଇଯାଇଥାଏ। ତ ପିଲାମାନେ, ଆମେ ଏପରି ଭାବରେ ନିଜେ ପିଉଥିବା ଜଳକୁ, ନଦୀ ଜଳକୁ ଆମେ ଅପରିଷ୍କାର କରୁଛେ, ଦୂଷିତ କରୁଛେ। ଏଇ ସବୁ ବିଭିନ୍ନ ଜିନିଷ ଗୁଡା ତୁମେ ଦେଖିପାରୁଥିବ, ଏପରି ଜିନିଷ ଗୁଡ଼ା ଯଦି ଆମେ କରୁଛେ, ତାହେଲେ ସେ ଜଳଟା ଦୂଷିତ ହୋଇଯାଉଛି ଏବଂ ଜଳ ଦୂଷିତ ହେବା ଦ୍ୱାରା ବିଭିନ୍ନ ରୋଗ ଜୀବାଣୁ ସେଥିରେ ସୃଷ୍ଟି ହୋଇଯାଉଛନ୍ତି। ତ ପିଲାମାନେ, ଆମେ ପର ପିରିୟଡ଼ରେ ଆହୁରି କିଛି ଜଳର ଉତ୍ସ ଯେପରି ପୋଖରୀ, କୂଅ, ନଳକୂପ ଇତ୍ୟାଦିର ଦୂଷିତ କିପରି ହୁଏ ତାହା ଜାଣିବା ଏବଂ ତା ସହିତ କିପରି ଆମେ ଜଳକୁ ବିଶୁଦ୍ଧ କରିକିରି ପିଇପାରିବା ତାହା ମଧ୍ୟ ଆମେ ଜାଣିବା।